ନମସ୍କାର ବନ୍ଧୁଗଣ, ଆମେ ଶୋଇବା ସମୟରେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ। ଯେମିତିକି କିଛି ଭୟଙ୍କର ସ୍ୱପ୍ନ ଦେଖିଥାଉ ବା କିଛି ଭଲ ସ୍ୱପ୍ନ ଦେଖିଥାଉ। ଆମେ ଯେଉଁ ସ୍ୱପ୍ନ ଦେଖିଥାଉ ତାହାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ ମଧ୍ୟ କରିଦେଇଥାଉ। କିନ୍ତୁ ଆଜିର ବିଷୟରେ ଆମେ ଆପଣଙ୍କୁ ଚାରୋଟି ସ୍ୱପ୍ନ ବିଷୟରେ କହିବୁ, ଯାହା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ମନୁଷ୍ୟ କୌଣସି କାର୍ଯ୍ୟରେ ସଫଳ ହୋଇନଥାଏ। ନମ୍ବର 1, ବନ୍ଧୁଗଣ, ଆପଣ ଶୋଇବା ସମୟରେ ନିଜ ମୃତ୍ୟୁ ବିଷୟରେ ସ୍ୱପ୍ନ ଦେଖିଛନ୍ତି, ତେବେ ଏହି କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଆପଣ ଏପରି କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ବହୁତ ବଡ଼ ସମସ୍ୟାରୁ ଦୂର ହେବାକୁ ଯାଉଛି, ଆଉ ଦୁଃଖର ଦିନ ଯାଇ ସୁଖର ଦିନ ଆସିବାକୁ ଯାଉଅଛି। ଯଦି ଆପଣ ଏହି କଥାକୁ କାହା ଆଗରେ ପ୍ରକାଶ କରିଦେବେ, ତେବେ ଏହି ସ୍ୱପ୍ନର ପ୍ରଭାବ ନଷ୍ଟ ହୋଇଯାଇଥାଏ। ନମ୍ବର 2, ଆପଣ ଯଦି ଶୋଇବା ସମୟରେ ନିଜକୁ ଜଙ୍ଗଲରେ ବୁଲୁଥିବାର କିମ୍ବା କୌଣସି ନଦୀ ପାଖରେ ବସିଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହାର ଅର୍ଥ ହୋଇଥାଏ ଯେ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି ଏବଂ ଆପଣ ବହୁତ ବଡ଼ କାର୍ଯ୍ୟରେ ସଫଳତା ହାସଲ କରିବାକୁ ଯାଉଛନ୍ତି। ନମ୍ବର 3, ଆପଣ ଯଦି ସ୍ୱପ୍ନରେ ଗାଈ ତାର ବାଛୁରୀ ଏକା ସହିତ ଚରୁଥିବାର ଦେଖନ୍ତି, ତେବେ ଜାଣି ରଖନ୍ତୁ ଆପଣ ଭବିଷ୍ୟତରେ କୋଟିପତି ବନିବାର ଆଶଙ୍କା ରହିଛି। ଯଦି ଆପଣ ଏହି କଥାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁଛନ୍ତି, ତେବେ ଆପଣଙ୍କ ଆଶା ଆଶାରେ ହିଁ ରହିଯିବ, ମାନେ ଏହି ସ୍ୱପ୍ନର ପ୍ରଭାବ କମିଯାଇଥାଏ। ତେବେ ଭୁଲରେ ଏହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ନମ୍ବର 4, ଆପଣ ଯଦି ଶୋଇବା ସମୟରେ ସାପର ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ କି ଆପଣଙ୍କ ଜୀବନରେ ମାନ ସମ୍ମାନର ବୃଦ୍ଧି ଘଟିବାକୁ ଯାଉଛି। ଆଉ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ ଅନ୍ୟମାନଙ୍କୁ ଜଣାଇ ଦେଉଛନ୍ତି, ତେବେ ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ତ ଯଦି ଆପଣମାନେ ଏହିଭଳି କିଛି ସ୍ୱପ୍ନ ଦେଖୁଛନ୍ତି, ତ କାହାକୁ କିଛି ନ କହିବା ହିଁ ସବୁଠୁ ଭଲ।